ହାଏ ଫ୍ରେଣ୍ଡ, ଦିଲ୍ଲୀରୁ ପଲ୍ଲୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ମୁଁ ଆପଣଙ୍କ ଫ୍ରେଣ୍ଡ ଲିପୁ, ନେଇ ଆସିଛି ସକାଳର ଛୋଟ ବଡ଼ କିଛି ଗୁରୁତ୍ୱପୂର୍ଣ୍ଣ ଖବର। ତ ଆସନ୍ତୁ, ଫଟାଫଟ ଆରମ୍ଭ କରିବା ଆଜିର ଖବର। ଖବର ନମ୍ବର 1, ପୋଲିସର ଅମାନୁଷିକ କାର୍ଯ୍ୟ, ମରିଗଲା ମାନବିକତା। ଗତକାଲି ହରିୟାଣାରେ ଜଣେ ଓଡ଼ିଆ ଶ୍ରମିକ ଆତ୍ମହତ୍ୟା କରିଥିଲେ। ଏହି ଘଟଣାକୁ 24 ଘଣ୍ଟା ବିତିନି, ଆଜି ଆସିଛି ଆଉ ଏକ ମୃତ୍ୟୁ ଖବର। ଏହାକୁ ମୃତ୍ୟୁ ବୋଲି କୁହାଯାଇ ନପାରେ, ବରଂ ହତ୍ୟା କହିଲେ ଚଳିବ। ମହାମାରୀ କରୋନା ପାଇଁ ଦିଆଯାଇଥିବା ଲକଡାଉନର ଅସହ୍ୟ ହୋଇପଡ଼ିଥିଲେ ଜଣେ ଓଡ଼ିଆ। ଘରକୁ ଫେରିବା ପାଇଁ ଟ୍ରେନ୍ ଟିକେଟ୍ କରିବାକୁ ସୁରତରେ ଏକ ଟ୍ରାଭେଲ୍ ଏଜେନ୍ସି ପାଖକୁ ଯାଇଥିଲେ। ଟିକେଟ୍ ତ ମିଳିଲାନି, ମିଳିଲା ପୋଲିସର ଲାଠି। ସେହିଠାରେ ଟଳି ପଡ଼ିଲେ ଓଡ଼ିଆ ଯୁବକ ସତ୍ୟବାନ ସ୍ୱାଇଁ। ଏବେ ତାଙ୍କ ସ୍ତ୍ରୀ ବାହୁନି ବାହୁନି କାନ୍ଦୁଛନ୍ତି। ନମ୍ବର 2, ବିରଳ ବ୍ରହ୍ମକମଳ। ବାଡ଼ିରେ ଫୁଟିଲା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଅତି ପ୍ରିୟ ଫୁଲ ବ୍ରହ୍ମକମଳ। କଟକ ଜିଲ୍ଲା ନିଆଳି ବ୍ଲକ ଅନ୍ତର୍ଗତ ସୁଆଁଲ ଗାଁରେ ବିଜୟ ନାୟକଙ୍କ ବାଡ଼ିରେ ଫୁଟିଲା ଏହି ଦୁର୍ଲଭ ଫୁଲ। ସାଧାରଣ ଭାବେ ବିରଳ ଏହି ଫୁଲ ଫୁଟିଥିବା ଖବର ଆଲୋଚନାର ବିଷୟ ପାଲଟିଛି। ସ୍ଥାନୀୟ ଲୋକଙ୍କ ମଧ୍ୟରେ ଦେଖିବାକୁ ମଧ୍ୟ ଭିଡ଼ ଲାଗିଛି। ନିକଟସ୍ଥ ଜଗନ୍ନାଥଙ୍କ ମନ୍ଦିରରେ ମହାପ୍ରଭୁଙ୍କଠାରେ ଏହି ଫୁଲ ଲାଗି କରାଯାଇଛି। ଏହି ଫୁଲ ଦର୍ଶନରେ ସବୁ ଅଭିଳାଷ ପୂର୍ଣ୍ଣ ହୁଏ ଓ ଗ୍ରହଦୋଷ ଦୂର ହୁଏ ବୋଲି ବିଶ୍ୱାସ ରହିଛି। ନମ୍ବର 3, ଅର୍ଥମନ୍ତ୍ରୀଙ୍କ ଘୋଷଣା, କୃଷି କ୍ଷେତ୍ର ପାଇଁ 1 ଲକ୍ଷ କୋଟି। କରୋନା ମୁକାବିଲା, ସଟ୍ଡାଉନ୍ କାରଣରୁ ଦେଶରେ ଅର୍ଥନୀତିକୁ ଗତିଶୀଳ କରିବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଘୋଷଣା କରାଯାଇଥିବା ଆତ୍ମନିର୍ଭର ଭାରତ ଯୋଜନା ଅଭିଯାନ ପ୍ୟାକେଜ ତୃତୀୟ ପର୍ଯ୍ୟାୟ ସମ୍ପର୍କରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବିସ୍ତୃତ ସୂଚନା ଦେଇଛନ୍ତି। ଆଜି କୃଷିର ଢାଞ୍ଚାଗତ ଓ ଭିତ୍ତିଭୂମି ବିକାଶ ପାଇଁ 1 ଲକ୍ଷ କୋଟି ଟଙ୍କା ଘୋଷଣା କରାଯାଇଛି। ନମ୍ବର 4, ପୁଣି ସୁସ୍ଥ ହେଲେ 8 କରୋନା ପଜିଟିଭ୍। ଏମାନଙ୍କ ମଧ୍ୟରୁ ବାଲେଶ୍ୱରରେ ଜଣେ, ଯାଜପୁରରେ ଚାରି ଜଣ, ଭଦ୍ରକରେ ଦୁଇ ଜଣ ଓ କେନ୍ଦୁଝରରେ ଜଣେ। ମୋଟ ସୁସ୍ଥ ସଂଖ୍ୟା 166ରେ ପହଞ୍ଚିଛି। ନମ୍ବର 5, ରାଜ୍ୟରେ ପୁଣି 48 କରୋନା ପଜିଟିଭ୍। ଭଦ୍ରକ, ବାଲେଶ୍ୱର, ଯାଜପୁର, ପୁରୀ, ଗଞ୍ଜାମ ଓ ନୟାଗଡ଼ ଜିଲ୍ଲାର ବୋଲି ଜଣାପଡ଼ିଛି। ଏଥିମଧ୍ୟରୁ ରାଜ୍ୟରେ ମୋଟ 672 କରୋନା ପଜିଟିଭରେ ଉପସ୍ଥିତ। ନମ୍ବର 6, ଆଜିର ପାଣିପାଗ ସୂଚନା। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ବାତ୍ୟା। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଲଘୁଚାପରେ ପରିଣତ ହୋଇଛି। ଏହା କ୍ରମଶଃ ଘନୀଭୂତ ହୋଇ ଆସନ୍ତା 16 ତାରିଖ ସନ୍ଧ୍ୟା ସୁଦ୍ଧା ବାତ୍ୟା ରୂପ ନେବ। ଏହାପରେ ଆହୁରି ଘନୀଭୂତ ହୋଇ ଭୀଷଣ କିମ୍ବା ଅତି ଭୀଷଣ ବାତ୍ୟାରେ ପରିଣତ ହୋଇପାରେ। ନମ୍ବର 7, ବାପୁଜୀ ନଗରରେ ଖୋଲିବ 50 ଦୋକାନ। ଚାମ୍ବର ଅଫ୍ କମର୍ସ ପକ୍ଷରୁ 112ଟି ଦୋକାନ ଖୋଲିବାକୁ ଅନୁମତି ମଗାଯାଇଥିବା ବେଳେ ବିଏମ୍ସି କର୍ତ୍ତୃପକ୍ଷ ଏବେ 50ଟି ଦୋକାନ ଖୋଲିବାକୁ ଅନୁମତି ଦେବେ ବୋଲି କହିଛନ୍ତି। ନମ୍ବର 8, ଚର୍ଚ୍ଚାରେ ବୁଢ଼ୀ ମାଉସୀର କାହାଣୀ। କରୋନା ଭୟଠୁ ବଳିଗଲା ଭୋକର ବେଦନା। ସମ୍ବଲପୁରର ବୁଢ଼ୀ ମାଉସୀର ଏହି ଚିତ୍ର ହୃଦୟହୀନ ମଣିଷ ଛାତିରେ ବି କୋହ ଆଣିଦେବ ନିଶ୍ଚୟ। ସତରେ କ'ଣ ଏ ଗରିବ ବୁଢ଼ୀ ମାଉସୀ ମଣିଷ ନୁହେଁ ନା ସର୍ବଂସହା ମାଆ? ଯାହା ହେଲେ ବି ସେ ଅଭିଯୋଗ କରିନି। ସେ ଅଭିଯୋଗ କରିନି ବୋଲି ଏ ଦୁନିଆ ତାକୁ ପଚାରୁନାହିଁ। ଭୋକ ସହିବାର ଶେଷ ସୀମା ପାର ପରେ ମଇଳା ଡଷ୍ଟବିନ୍ରୁ ପଚାସଢ଼ା ଫଳ ସଂଗ୍ରହ କରିବା କ'ଣ ମଣିଷର ଶେଷ ପନ୍ଥା? ନମ୍ବର 9, 3 ମାସ ଇପିଏଫ୍ ଦେବେ ସରକାର। ଆଗାମୀ 3 ମାସ ଯାଏଁ ଇପିଏଫ୍ ଦେବେ ସରକାର। ଜୁନ୍, ଜୁଲାଇ, ଅଗଷ୍ଟ ମାସର ଇପିଏଫ୍ ସରକାର ବହନ କରିବେ। 15,000ରୁ କମ୍ ବେତନ ପାଉଥିବା କର୍ମଚାରୀଙ୍କୁ ଏହି ସୁବିଧା ମିଳିବ। ମୋଟ 27,22,000 କର୍ମଚାରୀଙ୍କୁ ଏହି ଲାଭ ମିଳିବ। ନମ୍ବର 10, ଅଳ୍ପରେ ବିଶ୍ୱ କରୋନା। ତ ଦୋସ୍ତ, ଖବର ଆଜି ପାଇଁ ଏତିକି। ଆସନ୍ତୁ ଜାଣିବା ଆଜିର ଅନୁଚିନ୍ତା। ନମସ୍କାର। ଅଜସ୍ର ଅଭିନନ୍ଦନ ସହିତ ଆଜିର ଅନୁଚିନ୍ତାକୁ ସ୍ୱାଗତ କରୁଛି ମୁଁ ମାନସ। କ୍ରୋଧ କେବଳ ନିଜର କ୍ଷତି କରେ, କିନ୍ତୁ ହସ ସମ୍ପର୍କ ସୃଷ୍ଟି କରିବାକୁ ରାସ୍ତା ଦେଖାଏ। ଅଭିମାନ ସମ୍ପର୍କକୁ ନିବିଡ଼ କରାଏ। ସ୍ନେହର ସମ୍ପର୍କ ବନ୍ଧା ହୁଏ। ଅହଙ୍କାର ସମ୍ପର୍କକୁ ଦୂରେଇ ଦିଏ ଆଉ ଜିଦ୍ଦି ସମ୍ପର୍କକୁ ଭାଙ୍ଗିଦିଏ। ନିଜକୁ ଜ୍ଞାନୀ ଭାବନ୍ତୁ, ମନା ନାହିଁ, କିନ୍ତୁ କେବେ ଅନ୍ୟକୁ ମୂର୍ଖ ଭାବିବାର ମୂର୍ଖତା କେବେ କରନ୍ତୁ ନାହିଁ। କାରଣ ଈଶ୍ୱର ସମସ୍ତଙ୍କୁ କିଛି ନା କିଛି ବିଚକ୍ଷଣ ଦକ୍ଷତା ଦେଇଥାନ୍ତି। ସମୟ, ସାଙ୍ଗ ଓ ସମ୍ପର୍କ, ଏହି ତିନୋଟି ମାଗଣାରେ ମିଳିଯାଆନ୍ତି, କିନ୍ତୁ ଏହାର ମୂଲ୍ୟ ସେତେବେଳେ ଜଣାପଡ଼େ ଯେତେବେଳେ ଏହା ଆମ ପାଖରୁ ଦୂରେଇ ଯାଏ। ଫ୍ରେଣ୍ଡ, ଆଜି ପାଇଁ ଏତିକି। ଆଶା କରୁଛି ସବୁଯାକ ନ୍ୟୁଜ୍ ନିଶ୍ଚିତ ଭାବେ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ କମେଣ୍ଟ କରି ଜଣାନ୍ତୁ ଏବଂ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲନ୍ତୁନି। ଏବଂ ହଁ, ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ମଧ୍ୟ ବିଲକୁଲ ଭୁଲନ୍ତୁନି, କାରଣ ପ୍ରତିଦିନ ସକାଳେ ଓ ସନ୍ଧ୍ୟାରେ ଆପଣମାନଙ୍କ ପାଇଁ ନେଇ ଆସୁଛୁ ଟପ୍ ନ୍ୟୁଜ୍। ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ।